ଜହ୍ନମାମୁରୁ ଗପଟିଏ ବେତାଳ କଥା କ୍ରମରେ ମହତ୍ତ୍ୱର ପ୍ରତିଦାନ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜା ବିକ୍ରମାର୍କ ପୁନର୍ବାର ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ସେହି ସୁନସାନ ଝଡ଼ ରାତି ତଥା ଅଶରୀରୀମାନଙ୍କ ଅଟହାସ୍ୟ ପ୍ରତି ଭୃକ୍ଷେପ ନ କରି ବୃକ୍ଷାରୋହଣ କରି ଶବଟିକୁ ଉତ୍ତାରି ଆଣିଲେ। କିନ୍ତୁ ସେ ଶବକୁ କାନ୍ଧରେ ପକାଇ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତୁମ ରାଜ୍ୟର ବିଚାର ପଦ୍ଧତି କିପରି ଜାଣେ ନା, କିନ୍ତୁ ତୁମକୁ ପ୍ରାଚୀନ କାଞ୍ଚିପୁର ରାଜ୍ୟର ଏକ ବିଚିତ୍ର ବିଚାରର କାହାଣୀ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପି ଚାଲିଲା। ଏକଦା କାଞ୍ଚିପୁର ନଗରୀରେ ଗୋଟାଏ ଅତ୍ୟନ୍ତ କୁଶଳୀ ଚୋରର ପ୍ରାଦୁର୍ଭାବ ଘଟିଲା। ସେ ଏତେ କ୍ଷିପ୍ରଗତିରେ ଦୋକାନ ବଜାରକୁ ଲୋକଙ୍କ ଟଙ୍କା ଥଳି ବା କୌଣସି ମୂଲ୍ୟବାନ ସାମଗ୍ରୀ ଧରି ପଳାଇ ଯାଉଥାଏ ଯେ ତାକୁ କେହି କୌଣସି ପ୍ରକାରେ ଧରିପାରୁନଥାନ୍ତି। ମଜାର କଥା ହେଲା, ସେ ସବୁବେଳେ ଦିନରେ ହିଁ ଚୋରି କରୁଥାଏ। କେତେବେଳେ କୌଣସି ଚଟି ଘରେ ଥିବା ଅତିଥି ପାଖରୁ ତ କେତେବେଳେ କୌଣସି ପଥିକ ପାଖରୁ ସେ ଧନ ଛଡ଼ାଇ ନେଇ ଚମ୍ପଟ ଦେଉଥାଏ। ତା ଚେହେରା କେହି ବି ଦେଖିପାରୁନଥିଲେ। ଯିଏ ଦେଖୁଥିଲା ତା ଆଗରୁ ସେ ଏଡ଼େ ଚଞ୍ଚଳ ପଳାଉଥିଲା ଯେ ତା ମୁହଁ ମନେ ରଖିପାରିଲା ଭଳି ସମୟ କେହି ପାଉନଥିଲେ। ସହରର ରକ୍ଷୀମାନଙ୍କ ଆଗରେ ଏ ଦସ୍ୟୁ ଏକ ବିଷମ ସମସ୍ୟା ରୂପେ ଦେଖାଦେଲା। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଧରିପାରିଲେ ନାହିଁ। ଦିନେ ଜଣେ ପଥିକ ଗୋଟାଏ ଟଙ୍କା ଥଳି ଧରି ଯାଉଥିଲେ। ହଠାତ୍ ରାସ୍ତା ବୁଲିବା ବେଳେ ଦସ୍ୟୁ କାହିଁ ଥିଲା ବାହାରି ଆସି ଟଙ୍କା ଥଳିଟି ଛଡ଼ାଇ ନେଇ ବିଜୁଳି ବେଗରେ ପଳାଇଲା। ପଥିକ କୌଣସି ପାଟିଗୋଳ ନ କରି ଧୀରେ ଧୀରେ ଚାଲିଗଲେ ଓ ସହର ପ୍ରାନ୍ତର ଗୋଟିଏ କୁଡ଼ିଆ ଘରେ ପହଞ୍ଚି ଅପେକ୍ଷା କଲେ। ସନ୍ଧ୍ୟାବେଳକୁ ଜଣେ ସ୍ତ୍ରୀ ଲୋକ ସେ କୁଡ଼ିଆକୁ ଆସି ଜଣେ ସ୍ତ୍ରୀ ଲୋକକୁ ଖୋଜିଲା। ତତ୍କ୍ଷଣାତ୍ ଦଳେ ରକ୍ଷୀ ବାହାରି ଆସି ତାକୁ କାବୁ କରିନେଲେ। ପଥିକ ମଧ୍ୟ ବାହାରି ଆସିଲେ। ଦସ୍ୟୁ ଯେଉଁ ଥଳି ଛଡ଼ାଇ ନେଇଯାଇଥିଲା ତହିଁ ଭିତରେ ଖଣ୍ଡିଏ ଚିଠି ଥିଲା। ଚିଠିଟିର ଲେଖିକା ଜଣେ ମହିଳା। ତାଙ୍କ ସ୍ୱାମୀ ମୃତ୍ୟୁଶଯ୍ୟାରେ ଏବଂ ତାଙ୍କୁ ବଞ୍ଚାଇବାକୁ ହେଲେ କିଛି ଅର୍ଥ ପ୍ରୟୋଜନ, ଏହି ମର୍ମରେ ଚିଠିଟି ଲେଖା ହୋଇଥିଲା। ଚିଠି ପଢ଼ି ଦସ୍ୟୁ ବୁଝିଲା ଯେ ଯେଉଁ ଟଙ୍କା ସେ ଅପହରଣ କରିଛି ତାହା ଜଣଙ୍କର ଜୀବନ ରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଚିଠିରେ ଲେଖିକାର ଠିକଣା ଥିଲା, ତେଣୁ ସେ ତାକୁ ଟଙ୍କା ଥଳି ଫେରାଇ ଦେବାକୁ ଆସିଥିଲା। ପଥିକ ହେଲେ ଛଦ୍ମବେଶୀ ନଗର ରକ୍ଷକ। ସେ ମାସେ କାଳ ଥଳିଟି ଧରି ବୁଲୁଥିଲେ। ଅବଶେଷରେ ତାଙ୍କ ଖୋଜିବା ସଫଳ ହେଲା। ଚାଞ୍ଚଲ୍ୟକର ଚୋର ଧରାପଡ଼ିଥିବାର ଜାଣି ଅନ୍ୟ କର୍ମଚାରୀମାନେ ନଗର ରକ୍ଷକଙ୍କୁ ପରାମର୍ଶ ଦେଲେ, ଅବିଳମ୍ବେ ତାକୁ ପ୍ରାଣଦଣ୍ଡ ଦିଆଯାଉ, କିନ୍ତୁ ନଗର ରକ୍ଷକ ତାର ପ୍ରକାଶ୍ୟ ବିଚାର ହେବ ବୋଲି ଘୋଷଣା କଲେ। ବିଚାର ଦିନ ସାରା ନଗରୀର ଲୋକ ଜମା ହୋଇଥାନ୍ତି। କିଛି ସମୟ ପର୍ଯ୍ୟନ୍ତ ଦସ୍ୟୁକୁ ନାନା ପ୍ରଶ୍ନ କରି ନଗର ରକ୍ଷକ ତାକୁ କହିଲେ ଯେ ଯଦି ସତ୍ ଜୀବନଯାପନ କରିବ ତେବେ ତାକୁ ମୁକ୍ତି ଦିଆଯିବ। ଦସ୍ୟୁ ସେ ପ୍ରତିଶ୍ରୁତି ଦେଇ ମୁକ୍ତି ଲାଭ କଲା। ବେତାଳ ଟିକିଏ ଚୁପ୍ ରହି ହଠାତ୍ ପ୍ରଶ୍ନ କଲା, ରାଜା, ଯଦି ଦସ୍ୟୁକୁ ମୁକ୍ତି ଦେବା ହିଁ ସାର ହେଲା ତେବେ ନଗର ରକ୍ଷକ ତାକୁ ଧରିବା ପାଇଁ ଏତେ କଷ୍ଟ କରୁଥିଲେ କାହିଁକି? ତାକୁ ସେପରି ମୁକ୍ତି ଦେବା ଅବିବେକିତା ନୁହେଁ କି? ଯଦି ପାରିବ ତେବେ ଏ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଜାଣିକରି ଯଦି ନୀରବ ରହିବ ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମ ତତ୍କ୍ଷଣାତ୍ ଉତ୍ତର ଦେଲେ। ଦସ୍ୟୁକୁ ମୁକ୍ତି ଦେଇ ନଗର ରକ୍ଷକ ଅବିବେକିତା କରିବା ପରିବର୍ତ୍ତେ ମହତ୍ ବିବେକର ହିଁ ପରିଚୟ ଦେଲେ। ଦସ୍ୟୁ ଜଣେ ସାଧାରଣ ଦସ୍ୟୁ ନୁହେଁ। କୌଣସି କାରଣରୁ ଦୁଃସାହସିକ କାମ ପ୍ରତି ତା ମନରେ ଆକର୍ଷଣ ଜନ୍ମିବାରୁ ସେ ଦିନବେଳେ ଦସ୍ୟୁ ବୃତ୍ତି କରୁଥିଲା। ତା ଭିତରେ ଯେ ଗଭୀର ମାନବିକତା ରହିଥିଲା ଏହାର ପ୍ରମାଣ ଚିଠି ପଢ଼ି ସେ ଟଙ୍କା ଥଳି ଫେରାଇବାକୁ ଆସିଥିଲା। ମୁକ୍ତି ହେଲା ତାର ସେ ମହତ୍ତ୍ୱର ପ୍ରତିଦାନ।
କିନ୍ତୁ ନଗର ରକ୍ଷକ ତାକୁ ସର୍ବସାଧାରଣରେ ଦେଖାଇ ନିଜ ଉଦ୍ଦେଶ୍ୟ ସିଦ୍ଧ କଲେ। ସମସ୍ତେ ତାକୁ ଚିହ୍ନି ସାରିବା ପରେ ସେ ଆଉ ଦସ୍ୟୁବୃତ୍ତି କରିବା ସମ୍ଭବ ହେବ ନାହିଁ, ଏହା ସେ ବୁଝିଥିଲେ। ରାଜାଙ୍କ ମୌନଭଙ୍ଗ ହେବା ମାତ୍ରେ ଶବଶହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଗଳ୍ପଟି ଜହ୍ନମାମୁର ଜୁଲାଇ 1989 ସଂଖ୍ୟାରେ ପ୍ରକାଶିତ ହୋଇଥିଲା।